ଗୋଟେ ପୁଅ ଥିଲା, ଗୋଟେ ଝିଅକୁ ବହୁତ ଭଲ ପାଉଥିଲା ଆଉ ସେ ଝିଅ ବି ସେ ପୁଅକୁ ବହୁତ ଭଲ ପାଉଥିଲା। ତ ପୁଅଟି ଦିନେ ଝିଅକୁ ଡାକିଲା ଗୋଟେ ରୁମ୍କୁ। ଝିଅ ବି ପଳେଇ ଆସିଲା ରୁମ୍କୁ। ଆସିଲା ପରେ ପୁଅଟି ସେ ଝିଅକୁ କହିଲା କି ମୁଁ ତୁମକୁ ବହୁତ ଭଲ ପାଉଛି ଆଉ ତୁମକୁ ଗୋଟେ କଥା କହିବି, ରାଗିବନି? କହିକି ତା ଗାଲ ପାଖକୁ ଓଠଟା ନେଇଗଲା। ଝିଅଟି ଯେତେବେଳେ ବୁଲି ପଡ଼ିଲା, ତା ଓଠରେ ଗୋଟେ କିସ୍ କରିଦେଲା। ଝିଅଟି ତାପରେ ଉଆଁ ହେଇକି ସେଠୁ ପଳେଇ ଆସିଲା ଭଲରେ। ସେମ୍ ଷ୍ଟୋରି, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ବି ତାକୁ ବହୁତ ଭଲ ପାଉଥିଲା। ତ ଭଲ ପାଇବା ପରେ ସେ ପୁଅ ସେ ତାକୁ ଗୋଟେ ରୁମ୍କୁ ଡାକିଲା। ଝିଅ ବି ଭଲ ପାଉଥିଲା ଯେହେତୁ ପଳେଇ ଆସିଲା। ଆସିଲା ପରେ ତାପରେ ଝିଅକୁ ବି କହିଲା, "ମୁଁ ତୋତେ ବହୁତ ଭଲ ପାଉଛି।" ଝିଅ ବି କହିଲା, "ହଁ, ମୁଁ ତୋତେ ବହୁତ ଭଲ ପାଉଛି।" କହିକି ଯେତେବେଳେ ଓଠକୁ ତା ଓଠ ପାଖକୁ ନେଇକି ଯାଉଥିଲା, ସେତେବେଳେ ଝିଅଟି ହାତରେ ଗୋଟେ ଛଟକାଣିଆ ମାଇଲା। ଚଟକାଣିଟା ଯେତେବେଳେ ମାଇଲା, ପୁଅଟି କହିଲା, "ତମେ ଇଏ କ'ଣ କଲ?" ଝିଅଟି କହିଲା, "ତମେ ଯେତିକିରେ ସେତିକିରେ ରୁହ, କାହିଁକି ନା ଆମର ଏଯାଏଁ ମ୍ୟାରେଜ୍ ହେଇନି।" କହିକି ସେଠୁ ଉଠିକି ପଳେଇ ଆସିଲା। ଏ ଦୁଇଟା କଥାରୁ ଆମକୁ ଗୋଟେ ଶିକ୍ଷା ତ ମିଳିଲା ନିଶ୍ଚୟ। ଯେଉଁ ପୁଅ ଓ ପ୍ରଥମେ ସେ ଝିଅକୁ କିସ୍ କଲା, ଝିଅଟି ତା ପରଦିନ ସବୁଆଡ଼େ କହିଲା କି ସେ ପୁଅ ମୋର ଇଜ୍ଜତ ନେଇଛି, ମୋତେ ସେ କିସ୍ କରିଛି, ଗୋଟେ ରାତି ଧରିକି ଶୋଇଛି। କିନ୍ତୁ ସେ ପୁଅ ସେମିତି କିଛି ବି କରିନଥିଲା। କିନ୍ତୁ ନେକ୍ସଟ ଟାଇମ୍ ସେ ସେମିତି ହିଁ କଲା, ଯେମିତି ସେ ଝିଅ କହୁଥିଲା। କିନ୍ତୁ ଯେଉଁ ଝିଅ ତାକୁ ଗୋଟେ ଚଟକାଣିଟେ ମାରିଥିଲା, ଆସିଲା ସିଧା ତା ନମ୍ବରକୁ ବ୍ଲକ୍ କରିଦେଲା, ତା ନମ୍ବରକୁ ଡିଲିଟ୍ କରିଦେଲା, ତା ସହିତ କିଛି ବି କଣ୍ଟାକ୍ଟ ରହିଲାନି। ମୋର କହିବାର କଥା ହେଉଛି ସାଙ୍ଗମାନେ, ଆଜିକାଲି ଝିଅମାନଙ୍କୁ ଜମା ବି ନର୍ମାଲ ରହିବାର ନାହିଁ। ଯେଉଁ ପୁଅ ତୁମ ସହିତ ଏମିତି କରିବା ପାଇଁ ରୁମ୍କୁ ଡାକୁଛନ୍ତି ନା, ସିଧା ତମେ ଉଠ, ତାକୁ ସିଧା ଜବାବ ଦିଅ ଚାପୁଡ଼ାରେ। ଆଉ ଯେଉଁ ଝିଅ ଏମିତି ନର୍ମାଲି କହୁନାହାନ୍ତି କି ସେ ମୋତେ ରୁମ୍କୁ ଡାକିଲା, ମୋ ସହିତ ଏମିତି କଲା, ସେମିତି କଲା, ସେଟା ଜମା ବି ଠିକ୍ ନୁହଁ। କାହିଁକି ନା ସେ ଯଦି ନ କରିଥିବ, ତୁମେ କହିବ ନା, ନିଶ୍ଚୟ ଜଣଙ୍କର ରାଗ ଆସିବ, ପୁଣି ସେ ସେମିତି ହିଁ କରିବ। ବୁଝିପାରିଲେ ନା କ'ଣ କହିବା ପାଇଁ ଚାହୁଁଛି ମୁଁ? ଜଣକୁ ଖରାପ କହିବା ପୂର୍ବରୁ ଆମେ ପ୍ରଥମେ ଠିକ୍ ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ତାପରେ ଜଣକୁ ଆମେ ଖରାପ କହିବା। ଯଦି ଆମେ ତାକୁ ଭଲ ପାଉଛନ୍ତି ତ ଠିକ୍ ଅଛି, ଆମେ ସବୁଠି କଥା ହେଇପାରେ, ରୁମ୍ରେ କ'ଣ ପାଇଁ? ଯେଉଁ ଝିଅ ଯାଉଛି ରୁମ୍କୁ, ସେ ଜାଣିବା ଦରକାର ଗୋଟେ ପୁଅ ମୋତେ ଡାକୁଛି ମାନେ ମୋ ସହିତ କିଛି କରିବାର ଇଚ୍ଛା ଅଛି ତାର, ସେଥିପାଇଁ ମୋତେ ସେ ରୁମ୍କୁ ଡାକୁଛି। ଆଜିକାଲି ଝିଅମାନଙ୍କୁ ମୋର ଗୋଟେ କଥା କହିବାର ଅଛି। ସବୁ ପୁଅ ଭଲ ନୁହେଁ କି ସବୁ ଝିଅ ବି ଭଲ ନୁହଁ। 80-20ର ଫରକ। ଯଦି 80% ପୁଅ ଖରାପ, ତାହେଲେ 20% ଭଲ ନିଶ୍ଚୟ ଥିବେ। ଯଦି 80% ଝିଅ ବି ଖରାପ, 20